ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ଯାହାକି ସୁନା ରେଟ୍କୁ ନେଇ। ତେବେ ଭାରତୀୟ ଅର୍ଥବ୍ୟବସ୍ଥା ମାନ୍ଦାବସ୍ଥା ଦେଇ ଗତି କରିଥିବା ବେଳେ କରୋନା ଏହାର ଅଣ୍ଟାକୁ ଭାଙ୍ଗି ଦେଇଛି। ଏହି ସମୟରେ ସୁନା ଦର ଲଗାତାର ଭାବେ ବଢ଼ୁଥିବାରୁ ନଜରକୁ ଆସିଛି। ତେବେ ଆଜିର ସୁନା ରେଟ୍ କେତେ ରହିଛି ତେବେ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ୍ କେତେ ରହିଛି। ତେବେ ସୁନା ଦର ପ୍ରାୟତଃ ଏହି ସମୟରେ ଲଗାତାର ଭାବେ ବଢ଼ି ଚାଲିଛି। ଏଭଳି ଲଗାତାର ସୁନା ଦର ବଢ଼ି ଚାଲିଲେ ଏହା ଶିଳ୍ପ ଉପରେ ଗଭୀର ପ୍ରଭାବ ପକାଇବ ବୋଲି ବଜାରର ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ତେବେ ସୁନା ମୂଲ୍ୟ ବଢ଼ିବା ଯୋଗୁଁ ଏହା ଉପଭୋକ୍ତା ଚାହିଦା ଉପରେ ପ୍ରଭାବ ପକାଇବା ଆଶଙ୍କା କରାଯାଉଛି। କୋଭିଡ୍ ଭଳି ସ୍ଥିତିରେ ସୁନା ବର୍ତ୍ତମାନ ନୂଆ ରେକର୍ଡ ସ୍ତରରେ ରହିଛି। ତେବେ ଶୁକ୍ରବାର ମୁମ୍ବାଇରେ ସୁନା ରେଟ୍ 50,919 ଟଙ୍କା ଛୁଇଁଥିବା ବେଳେ ନୂଆଦିଲ୍ଲୀରେ 51,946 ଟଙ୍କା ରହିଥିଲା। ବର୍ତ୍ତମାନ ଦର ବୃଦ୍ଧି ଘଟୁଥିବାରୁ ଲୋକମାନେ କିଣାକିଣି କରିବାକୁ ଆଗଭର ହେଉନାହାନ୍ତି। ସୁନା 50,000 ଟପିବା ବଜାରରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ବୋଲି ଜଣେ ବିଶେଷଜ୍ଞ କହିଛନ୍ତି। ଜାନୁଆରୀ 2019 ପରଠାରୁ ସୁନା ବର୍ତ୍ତମାନ ସମୟ ଯାଏ ପ୍ରାୟ 60% ବୃଦ୍ଧି ପାଇଛି। ଅଗଷ୍ଟ 2019 ପରଠାରୁ ଏଥିରେ ବିଶେଷ ଭାବେ ବୃଦ୍ଧି ପରିଲକ୍ଷିତ ହୋଇଛି। ଡଲାର ଉଚ୍ଚତମ ସ୍ତରରେ ନଥିଲେ ମଧ୍ୟ ସୁନା ସର୍ବକାଳୀନ ରେକର୍ଡ ସ୍ତରରେ ରହିଛି, 65,000 ସ୍ତର ଛୁଇଁପାରେ। ତେବେ କୋଭିଡ୍ ଯୋଗୁଁ ସୁନା ବଜାର କ୍ଷତିଗ୍ରସ୍ତ ହୋଇଛି। କମ୍ ମୂଲ୍ୟରେ ପ୍ରଡକ୍ଟ ଉପରେ ଗ୍ରାହକ ଏବେ ଫୋକସ୍ କରୁଛନ୍ତି। ସୁନା ବର୍ତ୍ତମାନ ନିବେଶର ବିକଳ୍ପ ହୋଇଛି। ଆଗାମୀ 12 ମାସରେ ସୁନା ଆହୁରି ବଢ଼ିବା ନେଇ ଶିଳ୍ପ ସହ ଜଡ଼ିତ ଜଣେ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଆଗାମୀ ଗୋଟିଏ ବର୍ଷରେ ସୁନା 10 ଗ୍ରାମ ପିଛା 65,000 ଟଙ୍କା ଛୁଇଁପାରେ ବୋଲି ଆକଳନ କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ତେବେ ଆଗାମୀ ଗୋଟିଏ ବର୍ଷରେ ସୁନା ଆହୁରି 10 ଗ୍ରାମ ପିଛା 65,000 ଟଙ୍କା ଛୁଇଁପାରେ ବୋଲି କୁହାଯାଇଛି। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।